ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ହାବୁଡ଼ର ପଡ଼ିଯାଇଛି, ମାସ ହେଲା ଯେମିତି ହାବୁଡ଼ର ପଡ଼ିଯାଇଛି, ପଇସା କେଉଁଠି ଦେଉନି, ପନିପରିବା ଆଣୁନି, ମୋ ଛୁଆଙ୍କ ନେଇ କିଛି ସଉଦାପତ୍ର କି ଭଲ ମନ୍ଦ ଆଜି ଜିନିଷ କିଛି ଆଣୁନଥିଲେ। କାଲି ମୁଁ ରୋଷେଇ କରିଲି, କହିଲି କାମରୁ ଆସନ୍ତି ଡାଲି ରୋଷେଇ କରି ଖାଆନ୍ତି, କାଲି ଆଉ ଖାଇଲେନି। ମୁଁ ପଚାରିଲି କିନ୍ତୁ ଭାତ ଖାଇନି କିଛି କହିଲେନି, ସେ ମୋତେ ବି ଅନେଇଲେନି, ସିଧା ରଖିଦେଇକି ମୋବାଇଲ କଥା ହେଇ ମଶାଣି ଦେଇକି ସେ ବାଟ ଗଲେ। ମୁଁ ତାଙ୍କ ପଛେ ପଛେ ଗନି, ଯାଇକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ପତିର ଘର ଯାଇକି ପହଞ୍ଚିଲେ, ତଥାପି ତାଙ୍କ ନୁଚିନୁଚି ଯାଇ ସେ ସ୍ତ୍ରୀ ଲୋକ ଘରେ ଯାଇକି ମୁଁ ପହଞ୍ଚିନି, ସେ ଆଗରେ ଗଲେ ମୁଁ ଯାଇ ପହଞ୍ଚିନି, ଗଲାବେଳକୁ ସେ ନୁଚିଗଲା, ତାଙ୍କ ବେଡ଼ରୁମ୍ରୁ ନୁଚିଗଲା। ଯେମିତି ସେ ନୁଚିଗଲା ମୁଁ ଯେମିତି ତାଙ୍କ ଚାଳିଆରେ ଅନେଇନି ପାଇଲିନି, ତାଙ୍କ ଘର ଭିତରେ ପଶିଗଲି, ଅନ୍ଧାରିଆ ଆଳୁ ପଶିଗଲି। ଯେମିତି ମୁଁ କହିଲି ତୁମେ ହେଟି କାହିଁକି ନୁଚିଛ, ବାହାରି ଆସୁ ନା, ସେଇଠୁ ସେ ବାହାରି ଆଇଲେ, ଆସିକି ସେଇଠୁ ମୋତେ ସେ ପିଟିଲେ ନିର୍ଦ୍ଧୁମ, ମୋତେ ସେଇଠି ପିଟି ଆଉ ଘରକୁ ନେଇକି ଆସିଲେ। ମୁଁ ଚୁଟି ଦୌଡ଼ିଦେନି, ସେ ମୋତେ ଯେଉଁ ପିଟିଲେ ନା ଭାରି ବାଧା ହେଲା, କହିଲା ମୁଁ ତା ବିନା ବଞ୍ଚିପାରିବିନି, ମୁଁ ତାକୁ ବାହେମି, ମୁଁ ସେ ସ୍ତ୍ରୀ ଲୋକକୁ ମୁଁ ବାହେମି। ତା'ର ପୁଣି 12-13 ବର୍ଷର ଝିଅ, ଦୁଇ ବର୍ଷର ପୁଅ, ମୋର ହେଉଛି 6 ବର୍ଷର ପୁଅ, ଗୋଟେ ବର୍ଷର ଏଇ ଝିଅ, ମୋ ସ୍ୱାମୀର ହେବ 45 ଖଣ୍ଡରୁ ହେବ ବୟସ, ସେ ସ୍ତ୍ରୀ ଲୋକ ତା'ଠୁ ବେଶୀ ହେବ, ଆହୁରି ବୁଢ଼ୀ ହେଲାଣି, କାହିଁକିନା ତା'ଠୁ ଝିଅ ଆସି 12-13 ବର୍ଷ ନା, ତା'ର 50 ଖଣ୍ଡରୁ ହେବନି।